ଶୋଇ ପଡିଛି ଶୋଇଥାଉ ତମେ ଡାକିବୁ ଦେଲାନି। ହଁ ତତେ ଆର ଗୋଟେ ବୋଧେ ଲୁଚି ହେଇଛୁ ଆଉ। ଏ ଭଗବାନ ସାଙ୍ଗମାନେ ମୋ ଭାଇ ଗୋଟେ ସାଇକେଲ ନେଇକି ଯାଇଛି ମୋ ସାନ ପୁଅ ପାଇଁ। ସେ ଆଣିକି କେଉଁଠି ଲୁଚେଇଛି ଦେଖୁନାହାନ୍ତି। ମାନେ ପୁଅକୁ କହିବ ସେ ସାଇକେଲ ଆଣିନି। ଆମ ପୁଅର ଗାଡ଼ି ଆସିଛି ଭାଇ ପୁଅର। ଆମେ ଆଗ ସାମ୍ନାଟା ଦେଖିବେ କହୁଥିଲେ ବା ଦେଖ। ତାକୁ ନେଇକି ଆଇଛୁ ନା ତୁ ନେଇକି ସେଠି ଥୋଇଛୁ ନା। ସାଇକେଲ ଦେଲାନି ବା ତାକୁ ଦିଆହବନି ଆରକୁ ଦିଆହବନି। ସାଇକେଲ ନାଇଁ ଯିବୁ ଖୋଜିବୁ କୋଉଠି। ଶିଖି ଯାଇଛି କାନ୍ଦେ କାହାର ଦେଖିଲୁ ଗୁଡୁ ଭାଇ ଆଣିକି ଏଠି ଆଣିକି ଲୁଚେଇଛି। କହୁଛି ମୁଁ ଆଣିନି ବୋଲି। ପାଣି ବୋତଲ ଦେଲାନି ବା ଚଲଉନୁ ସାଇକେଲ। ଦେଖିଲୁ ବଡ ବଡ ଏଇଟା ହେଇଯିବ ବା। ଏଇଗୁଡା ବା ହବ। ସାଇକେଲ ଚଲେଇ ପାରୁନି ବଡ ସାଇକେଲ ଆଣିବ। ଚାଲ ବୁଝା ତାକୁ ରାସ୍ତା ଉପରେ ଟିକେ ଠିଆ କରିଦେଲୁନି ଚାଲିଥାନ୍ତା। ଆରେ ବ୍ରେକ୍ କାଇଁ ମାରୁଛୁ? ବড়টা ଦେ ଦେ ପାଣି ହେଲାଟି ଏଥର ହେଇଗଲାଟି ମନ ଖୁସିଟି। ଆଜ୍ଞା ଥ୍ୟାଙ୍କ ୟୁ କହିନି ତ ମାମାକୁ। ବାଳିଆ ହଉଛି ହେଲମେଟ ଆଣୁ। ହଁ ଇଏଟା କାଢିଦିଅ। ପୋଛି ଦେ ବାବା ଟିକେ ନେଇକି ଯା ଓଦା ହେଇଛି। ସିଟ୍ ଏନେ ବସିବୁ କେମିତି? ନେ ବାବା ଟର୍କିଷ୍ଟା ନେ ମାମୁକୁ ଦେଲେ ପୋଛିଦେବ ସିଟ୍ଟା। ଦେ ଦେ ସିଟ୍ଟା ପୋଛିଦେବ ମାମୁକୁ ଦେ। ପୁରୀ ବା କରିଛି ତରକାରୀ କରିଛି ସେ ଭାଇ ଗ୍ୟାସ୍ ହେଇଛି ସେ ତ କଣ ଜଳଖିଆ ନ ଦିଟା ଆଣିଦେବି। ଆଜି କାଲି ଆଣି ଛାଡ଼ିଦେବା। ନାଇଁ ନାଇଁ ଉଠି ଯା ଉଠୁନୁ ଖୋଲୁନୁ ବାବା। ରାଇତା ମୁଁ ଯାଇ ତାକୁ ଧରି ବୁଟି ଆଇଛ। ଆଜି ବି ମତେ ତ ଖାଇବୁ ଦଉନୁ। ନାଇଁ ତ ଯିବେନି ଇচ্ছে ମୁଣ୍ଡିଆ ମାରିଦେ। ନମ ହେଇଯା ମାଙ୍କୁ ଆୟୁଷ ନମ ହେଇଯା। ନାଇଁ ମୁଁ କିଛି କଣ ଖାଇବି ଖାଇକି ଚିକେନ ଖାଇବି ଟିକେ ପୁଅ।
ଏଇନା ସନ୍ଧ୍ୟାବେଳେ ସବୁ ଖାଇବା ହଁ चप्पल भी लिया जल्दी चप्पल भी लिया ये गड्ढा है जगह कहाँ हो गया